9:30ରେ ମୋର ହେଇଯାଇଛି ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଉଠି ପଡ଼ିଛି, ମୁଁ ଏବେ ହେଇପଡ଼ିଛି ରେଡ଼ି। ତ ମୋତେ ବହୁତ ଭୋକ। ସକାଳିକା ଟିଫିନ୍ରେ ମୁଁ ଖାଇଦେବି ଏବେ ମୁଢ଼ି। ମର୍ଣ୍ଣିଂରେ କିଛି ନଥିଲେ ଆମେ ଏଇପରି ଭାବରେ ଖାଇପାରିବୁ ମୁଢ଼ି। ତ ଆଚାର ତା ସାଙ୍ଗରେ ଗୋଳେଇ ଦେଇ ଏମିତି ପୁରା ମସଲା ମୁଢ଼ି କରିକି ଖାଇଦେବୁ ପୁରା, ଓ କି ଟେଷ୍ଟି! ଏଠାରେ ମୁଢ଼ି ଖାଇବା ମୋର ଶେଷ ହେଇଯାଇଛି। ତ ଦ୍ୱିପହର ଖାଇବା ପାଇଁ ମୁଁ ଏଠାରେ ନେଇ ନେଇଛି କିଛି ପରିବା। ତ ଆକୁ ମୁଁ ବନେଇଦେବି ଭଜିଆ ଆଉ କଲରା ଆଳୁ ଭଜା ଏବଂ ସାଥିରେ ଅଛି ପଖାଳ। ଖରାଦିନରେ ପଖାଳ ଖାଇଲେ ବହୁତ ଭଲ ଲାଗେ। ଲଞ୍ଚ ପାଇଁ ଖାଇବା ଆମର ରେଡ଼ି ହେଇଯାଇଛି। ତ ମୁଁ ଏବେ ଖାଇଦେବି ପଖାଳ। ଓଃ, କି ଶାନ୍ତି ଭାବରେ ଖାଇବି ପଖାଳ। ଖାଇବା ମୋର ହେଇଯାଇଛି ଶେଷ। ତ ମୁଁ ଏବେ ଯିବି ଛାତକୁ, ଛାତରୁ ନେଇ ଆସିବି ଲୁଗା, ଯେହେତୁ ବହୁତ ଜୋରସେ ବର୍ଷା ଆସିଲାଣି। ଏବେ ଆମେ ନେଇଯିବୁ ରେଷ୍ଟ। ଏବେ ସମୟ ହେଇଯାଇଛି 4:30। ତ ମୁଁ ଏବେ ଉଠି ପଡ଼ିଛି। ତ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯିବି। ତ ଫ୍ରେଶ୍ ହେଇଗଲା ପରେ ବସିଯିବି ପାଠ ପଢ଼ିବାକୁ। ବର୍ତ୍ତମାନ ପଢ଼ା ହେଇଯାଇଛି ମୋର ଶେଷ। ତ ମୋତେ ଲାଗିଛି ଭୋକ। ତ ମୁଁ ଏଠି ଆଣିଥିବା ଚଣାକୁ ଖାଇଦେବି। ଖାଇସାରିଲା ପରେ ଆମେ ଡିନରରେ କ'ଣ ଖାଇବା ଆପଣଙ୍କ ସହିତ ସେୟାର କରିବା। ଡିନର ପାଇଁ ମୁଁ ରୋଷେଇ କରିଦେଇଛି ଭାତ। ତ ଏଠାରେ ପୋଟଳ ତରକାରୀ ଓ ଦ୍ୱିପହରେ ଥିବା ପୋଇ ତରକାରୀ ଦେଇ ମୁଁ ଖାଇଦେବି ଭାତ। ବର୍ତ୍ତମାନ ସମୟ ହେଇଯାଇଛି 9:30 PM। ତ ମୁଁ ବର୍ତ୍ତମାନ ନେଇଯିବି ରେଷ୍ଟ। ତ ବର୍ତ୍ତମାନ ମୋର ହେଇଯିବ ଗୁଡ଼୍ ନାଇଟ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ସେୟାର କରିବାକୁ ଜମା ବି ଭୁଲିବେନି। Thank you, good night.